ନଦୀ ଖାତ ନିଖାତେନಂ ଧନିନାಂ ଧନିନಂ ଯଦି। ଏଇ ପୃଥିବୀର ଖଣି ଖଦାନ ଭିତରେ ହୀରା, ନୀଳା, ମୋତି, ମାଣିକ, କୋଇଲା ଭଳି ଜିନିଷ ଯଦି ଟନ୍ ଟନ୍ ଭାବରେ ଭିତରେ ଥାଏ, ତାକୁ ମୁଁ ମୋର ଧନ ବୋଲି ଭାବିକିରି ଖୁସି ହେବା ଯାହା, ମୋ ପାଖରେ ଗୋଟେ ଏତେ ବଡ଼ ଆତ୍ମଧନ ଥାଇ ମରିଗଲା ପରେ ମୁଁ ଏଇ ଶରୀରରେ କିଛି କରିପାରିବିନି। ସେଇ ଆତ୍ମଧନକୁ ମୋର ଆତ୍ମା, ମୋର ଆତ୍ମା, ମୁଁ ଆତ୍ମା କହି କହି ରହିବା ତାହା। ଯଦି ଆପଣ ଖଣି ଖଦାନରୁ ସେଇ ସୁନାକୁ ବାହାର କରି ନିଜେ ୟୁଜ୍ କରିପାରିବେ, କାନରେ ଧରିପାରିବେ, ନାକରେ ଧରିପାରିବେ, ତେବେ ଆପଣଙ୍କର ଜୀବନ ସାର୍ଥକ ହେବ। ଏଣୁ ସୁନାଠୁ ଆହୁରି ମୂଲ୍ୟବାନ ଯେଉଁ ଆତ୍ମସ୍ୱରୂପ ଭଗବାନ ଆପଣଙ୍କ ପାଖରେ ବିଦ୍ୟମାନ ଅଛନ୍ତି, ତାକୁ ଜୀବନ କାଳ ମଧ୍ୟରେ ଯୋଗ ମାଧ୍ୟମରେ ସଦ୍ଗୁରୁଦେବଙ୍କର କଥା ଅନୁସାରେ ନିଜେ ଉପଲବ୍ଧି କରନ୍ତୁ ଏବଂ ତାକୁ ଅନୁଭବ କରନ୍ତୁ। ତେବେ ଆପଣଙ୍କର ସଂସାରରେ ଯେକୌଣସି କାର୍ଯ୍ୟ ସବୁ ଭଲ ଭାବରେ, ଆରାମରେ, ବିଶୁଦ୍ଧ ଭାବରେ ହେଇଯିବ। ଏଇଟା ହେଲା ପ୍ରଥମ କଥା ମୋର। ଦ୍ୱିତୀୟ କଥା ହେଲା, ମଣିଷ ଭୁଲ କରେ କେତେବେଳେ? ଭାଗବତରେ ଗୋଟେ କଥା ବି ସେୟା ଲେଖା ହେଇଛି। ହୃଦୟ କାମ, ମୁଖେ ବାଣୀ, ହସ୍ତେ କର୍ମ। ଆପଣମାନେ, ମୁଁ ପ୍ରାଣ ଶକ୍ତି ବିଷୟରେ ଗୋଟେ କହୁଥିଲି ଯେ ଆପଣମାନେ ଯେତେ 2 ଘଣ୍ଟା, 2.5 ଘଣ୍ଟା ହେଲାଣି ବସିଲେଣି, 3 ଘଣ୍ଟା ପାଖାପାଖି, ଆପଣଙ୍କର ପ୍ରାଣ ବା ନିଶ୍ୱାସ ଯିବା ଆସିବା କରୁଛି ନା ନାହିଁ, କିଏ ଜଣେ ହେଲେ ମନେ ପକେଇଛନ୍ତି କି? ବର୍ତ୍ତମାନ ଯଦି ମନେ ପକେଇନାହାନ୍ତି, ତେବେ ଏହାକୁ ବନ୍ଦ କରି ଦେଖନ୍ତୁ ଆପଣଙ୍କର ଅବସ୍ଥା କ'ଣ ହଉଛି। ପ୍ରାଣ ବିରାଟ ପ୍ରାଣ ଦୃଷ୍ଟି ପ୍ରାଣ ସର୍ବ ଉପାସତେ, ପ୍ରାଣ ହିଁ ସୂର୍ଯ୍ୟ ଚନ୍ଦ୍ରମା, ପ୍ରାଣ ମାହୁ ପ୍ରଜାପତି। ପ୍ରଜାପତି ମାନେ ପ୍ରଜା ମାନେ ଆପଣଙ୍କ ଇନ୍ଦ୍ରିୟ ମାନେ ଶରୀରରେ ଥିବାରୁ ସେମାନଙ୍କୁ ପ୍ରଜା କୁହାଯାଏ। ତାଙ୍କର ପତି, ତାକୁ ଯିଏ ଚଲଉଛି, ପତି ମାନେ ସ୍ୱାମୀ, ସିଏ ତାର ମାଲିକ। ଏଣୁକରି ତାକୁ ପାଇବା ପାଇଁ ଆମେ ଏଇଠି ଆଜି ବସିଛେ। ଅନ୍ୟ ଶ୍ଲୋକଟି ହେଲା ଯେ କ୍ଷୀରରୁ ଯେପରି ବା ଘିଅକୁ କାଢ଼ିବା ପାଇଁ ତାର ଗୋଟେ ସିଷ୍ଟମ ଅଛି। ଯଦି ଆପଣଙ୍କୁ ସ୍ତ୍ରୀ ହଉ ବା ପୁରୁଷ ହଉ, ସେଇ ସିଷ୍ଟମଟା, କ୍ଷୀର ଆପଣ ଘରେ 100 ଲିଟର ଥିଲେ ବି ଆପଣ ଗୋଟେ ଟୋପା ବି ଘିଅ ପାଇପାରିବେ ନାହିଁ। ଆଉ ସେଇ ସିଷ୍ଟମଟା ହେଉଛି ଆମର ଯୋଗ ସାଧନ, ଯାହାଫଳରେ ଆମେ ଆମର ଭିତରେ ଥିବା ଆତ୍ମାକୁ ପାଇପାରିବା। ପ୍ରକୃତରେ ଲୋକ କହନ୍ତି, ଭିତରେ ଥିବା ଆତ୍ମା ମଣିଷ ଶରୀରରୁ ଚାଲିଗଲା ପରେ ସେ ଆଉ ବଞ୍ଚିପାରେ ନାହିଁ। କିନ୍ତୁ ଏଇ କଥା ଠିକ ନୁହଁ। ଆମେ ଯେତେ ସବୁ କଥା କହିଗଲେ, ସବୁ ଗୋଟେ ଧଳା ପରଦା ଭିତରେ ଫିଲ୍ମ ଦେଖିଲା ଭଳିଆ। ଯିଏ ବି ଯେତେ କଥା କହୁଛନ୍ତି, ମୁଁ ବି କଥା କହୁଛି, ସେଇ ଫିଲ୍ମ ଭିତରେ କେତେ କାନ୍ଦ ଅଛି, କେତେ ନଦୀ ବଢି ଯାଉଛି, କେତେ ହସ ଅଛି, କେତେ ଘର ବି ପୋଡ଼ି ଯାଉଛି। କିନ୍ତୁ ପରଦା କେବେ ପୋଡ଼ି ଯାଉଛି କି? ପରଦା କେବେ ଓଦା ହେଇଯାଉଛି କି ନଦୀରେ? ବହୁତ ବଡ ବଡ ନଦୀ ବହୁଛି। ଏଇ ସଂସାର ସେଇଭଳିଆ। ଏଣୁକରି ସେଇ ପରଦା ହଉଛନ୍ତି ଆପଣ ନିଜେ। ଆପଣ ଯେତେବେଳେ ଦ୍ରଷ୍ଟା ଭାବରେ ଦେଖିବେ, ତାକୁ ଜାଣିପାରିବେ। ଏ ବହୁତ ଗହନ କଥା। ଭିତରେ ପଶିଲେ ଆପଣ ସେ କଥା ଜାଣିବେ। ଯେପରି ମୃଗ ନାଭିରେ କସ୍ତୁରୀ ବାସଇ, ସେ ତାକୁ ଜାଣି ନ ପାରି ବଳେ ଘୁରୁଥାଇ। ଚାପଧାରୀ ଅଜ୍ଞାନୀ କି ଆତ୍ମା ସେହିପରି। ସତ୍ୟ ବୃକ୍ଷରୁ କିପରି ଅସତ ହୋଇବ, ଏକଥା ବିହିତ ବୋଲି କେଅବା କହିବ। ରଘୁରାଣ ଆହେ ରଘୁରାଣ, ଖରା ନୁହେଁ ଛାଇର କାରଣ। ରଘୁରାଣ ହେ, ଖରା ନୁହେଁ ଛାଇର କାରଣ। ତେଣୁକରି ଆମେ ଆତ୍ମା ଆତ୍ମା ହେଲେ କିଛି ନାହିଁ। ଦେଖନ୍ତୁ, ସୂର୍ଯ୍ୟ ଅଛନ୍ତି ଏଇ ସଂସାର ଭିତରେ। ଆପଣ ଛିଡା ହେଲେ ଯାଇକି ଆପଣ ଗୋଟେ ଛାଇ ପଡୁଛି। ଛାଇର କାରଣ ଆପଣ ନିଜେ, ଅଜ୍ଞାନତାର କାରଣ ଆପଣ ନିଜେ। ଆଉ ସୂର୍ଯ୍ୟ ଏମିତି ଗୋଟେ ଜିନିଷ, ସିଏ ଆପଣ ଘରକୁ ଆସିକି ଲାଇଟ୍ ଦେବେନି। ସୂର୍ଯ୍ୟ ସୂର୍ଯ୍ୟ ଜାଗାରେ ଅଛି, ଆତ୍ମା ସେଇଭଳିଆ। ଆପଣ ଭାବୁଛନ୍ତି ଆତ୍ମା ମୋ ପାଖରେ ଅଛି। ନା, ଆତ୍ମା ସର୍ବତ୍ର ବିଦ୍ୟମାନ, କୋଉ ଜାଗାରେ ବି ନାହିଁ। ଯଂ ମାଂ ପଶ୍ୟନ୍ତି ସର୍ବତ୍ର ସର୍ବଞ୍ଚ ମୟି ପଶ୍ୟନ୍ତି। ଯାହାକୁ ଆପଣ ବିଶ୍ୱାସ କରିବେ, ଯେମିତି ମନ୍ଦିରରେ ଯାଇକି ନଡ଼ିଆ ଭାଙ୍ଗିଦେଲେ ମୋ ପୁଅ ପାସ୍ ହେଇଯାଉଛି, ଏ ଗୋଟେ ବିଶ୍ୱାସ। କିନ୍ତୁ ଜଣେ ଲୋକ ମୃତାବସ୍ଥାରେ, ଏ ଆତ୍ମା ନଥିଲା ଅବସ୍ଥାରେ, ସିଏ କ'ଣ ଯାଇକି ମନ୍ଦିରରେ ନଡ଼ିଆ ବଢ଼େଇ ପାରିବ? ଆପଣ ଯୋଉଠି ବିଶ୍ୱାସ କରୁଛନ୍ତି, ସେଇଠି ଆଉ ଜଣେ ବିଶ୍ୱାସ କରୁନାହିଁ। କିଏ ସେ? ପୂଜାରୀ। ସେ ତାଲା ପକେଇକି ରଖୁଛି, କାଳେ ରାତିରେ ଚୋରା ହେଇଯିବ ବୋଲି। ଆମେ ସମସ୍ତେ ହଉଛନ୍ତି ସମାନ, କେହି କାହାକୁ କମ ନାହିଁ। ଯୋଉମାନେ ବାହାରେ ବସିଛନ୍ତି ମଧ୍ୟ, ସେମାନେ ବି ଆତ୍ମା, ଆମେ ବି ଆତ୍ମା। ତେଣୁ ପ୍ରଥମରେ କହିଥିଲି ଗୋଟେ କଥା ଯେ ହୃଦୟର ଭାବ, ମୁଖର ବାଣୀ, ହସ୍ତର କର୍ମ। ଏଇଠି ଯେତେ ଲୋକ ବି ଶୁଣୁଛନ୍ତି, ଇଏ ଗୁରୁଦେବ କହିନାହାନ୍ତି, କିନ୍ତୁ ଏଇଟା ଭାଗବତରେ ଅଛି, ନବଧା ଭକ୍ତିରୁ ତିନି ଭକ୍ତି। ଆପଣ ୟାକୁ ଯଦି ସଜାଇ ପାରିବେ, ଇଏ ଗୋଟେ ସାଧାରଣ କଥା। ଯମ ନିୟମ କଥା ତ ଅଲଗା, ବହୁତ ଭିଡ଼ କଥା, ତା ଭିତରକୁ ବହୁତ ପାଠ ଅଛି। କେବଳ ଆପଣ ଯୋଉ କଥାଟା ଦେବେ ପାଟିରେ, ସେଇ କଥାଟାକୁ ଆପଣ ରକ୍ଷା କରିବେ। ହୃଦୟରେ ଯୋଉ ଭାବ ଆପଣଙ୍କର ଆସିଲା, ତାହା ଚିନ୍ତନ ମନନ କରିପାରିବେ। ଆପଣ ଏବେ ସମସ୍ତେ ବସିଛନ୍ତି, ମୁଁ କହୁଛି, କିନ୍ତୁ ଆପଣଙ୍କ ହୃଦୟରେ ଗୋଟେ ଘରର ଭାବ ଥିବ, ନହେଲେ ଗାଈ ଗୁହାଳର ଭାବ ଥିବ। ସେ ଭାବ କଥା ମୁଁ କହୁନି। I say that which is materialize। ଯୋଉ ଜିନିଷ ମ୍ୟାଟେରିଆଲାଇଜେସନ ହବ। ଆତ୍ମାନ ସମ୍ଭୂତ ଆକାଶ, ଆକାଶାତ ବାୟୁ, ବାୟୁରଗ୍ନି, ଅଗ୍ନିରେ ପଦଭ୍ୟାମ ପୃଥିବୀ। ପାଞ୍ଚ ଭୂତରେ ସାରା ସଂସାର ତିଆରି ହେଇଛି ଆଉ ପାଞ୍ଚ ଭୂତରେ ଏଇ ଶରୀର ତିଆରି ହେଇଛି। କିନ୍ତୁ ଇଏ ପଞ୍ଚୀକୃତର ଶରୀର। ଆପଣ ଆଉ ଥରେ ହଉଥିଲା ଗୋଟେ ଜାଗାରେ ସତ୍ସଙ୍ଗ ବି ସେ କଥା କହୁଥିଲି। ଆପଣ ଅଟା ଖାଇବେ ନାହିଁ, ରୁଟି ଖାଇବେ। କିନ୍ତୁ ଅଟାରୁ ରୁଟି କେମିତି ତିଆରି ହେବ, ତାର ପ୍ରୋସେସ ଜାଣିବା ଦରକାର। ଯଦି ଆପଣ 1 କିଲୋ ଅଟାରେ 20 କିଲୋ ପାଣି ଦେବେ, ତାହେଲେ ଆପଣ ରୁଟି ଖାଇପାରିବେ କି? ଇଏ ହଉଛି ଯୋଗ ସାଧନାର ବ୍ୟାଘାତ। ସାର୍ ଗୋଟେ କୋଶ୍ଚିନ୍ କରିଥିଲେ ଯେ ଆମେ କାହିଁକି ସେଇଟା କରିପାରୁନେ, ବ୍ୟାଘାତ ଆମର କଣ ଅଛି? ଆମେ ଠିକ ଅନୁପାନ ଜାଣିପାରୁନେ। ଆମର ବାପା ମା ଯାହା ଜାଣିଛନ୍ତି, ଆମକୁ ମନ୍ଦିର କଥା ବତେଇଛନ୍ତି। ଆମର ଯୋଉମାନେ ଅଳ୍ପ ଶିକ୍ଷକ ଗୁରୁ ଅଛନ୍ତି, ମୁଁ କାହାକୁ ଇଙ୍ଗିତ କରି କହୁନି, ସେଇ ସମୟରେ ମଧ୍ୟ ଆପଣ ଯଦି ତା ଭିତରକୁ ସେ ବତେଇଦେଲେ, ତାହେଲେ ସେଇଟା ଭାଙ୍ଗିଯିବ। ତେବେ ଭୋକ ବୋଧେ ହେଲାଣି। ଗୋଟେ ପଦ ଗୀତ ଖାଲି ଟିକେ ଗାଇଦେଲେ ଖୁସି ହେବେ। ଯାଇଛୁ ମନ୍ଦିର, ଜାଳିଛୁ ତୁ ଦୀପ, କରିଛୁ ତୁ ଉପବାସ ମନ, କରିଛୁ ତୁ ଉପବାସ। ସାଜିଛୁ ଭିକାରୀ, କରିଛୁ ଗୁହାରି, ସାଜିଛୁ ଭିକାରୀ, କରିଛୁ ଗୁହାରି, କହ ତୁ ପାଇଛୁ କିସ ମନ, କହ ତୁ ପାଇଛୁ କିସ ରେ ମନ, କହ ତୁ ପାଇଛୁ କିସ ମନ, କହ ତୁ ପାଇଛୁ କିସ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେत्। ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣमुदच्यते, ପୂର୍ଣ୍ଣस्य ପୂର୍ଣ୍णमादाय ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସପ୍ରେମ ଜୟ ଜୀବ।